Hello guys, welcome to my YouTube channel Shikha lifestyle. ଆଜି ଆମେ ବନେଇବା ପନିର ବଟର୍ ମସାଲା। ରୁଟି ହଉ କି ନାନ୍, ସବୁଥିରେ ମଜା ଆସିଯିବ ଖାଇବା ପାଇଁ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା। ପନିର ବଟର୍ ମସାଲା ପାଇଁ ଏଇଠି ମୁଁ ନେଇଯାଇଛି ପନିରକୁ, ଏମିତି କ୍ୟୁବ୍ ସାଇଜ୍ରେ କାଟିକି ନେଇଛି, ଆଉ କ୍ୟାପ୍ସିକମ୍। ଆଉ ମସଲା ପାଇଁ ଏଇଠି ମୁଁ ନେଇଛି କାଟିକି ପିଆଜ, ଅଦା, ରସୁଣ ଆଉ ଟମାଟୋ। ଏବେ ଆମେ କଡ଼େଇକୁ ବସେଇବା ଆଉ ଅଳ୍ପ ସୋରିଷ ତେଲ ଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ଅଦା, ରସୁଣ, ଟମାଟୋ ଆଉ ଅଳ୍ପ କାଜୁକୁ ଦେଇଦେବା ଆଉ ଏଇସବୁକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା। ତାପରେ ଦେଖନ୍ତୁ, ଏଇଠି କଡ଼େଇରେ ତେଲ ନେଇକି କ୍ୟାପ୍ସିକମ୍କୁ ଫ୍ରାଏ କରିନେବା। କ୍ୟାପ୍ସିକମ୍ ଫ୍ରାଏ ହେଇସାରିଲା ପରେ ଆମେ ପନିରକୁ ଫ୍ରାଏ କରିଦେବା। ପନିର ମଧ୍ୟ ଅଳ୍ପ ଫ୍ରାଏ ହେଇଗଲାଣି। ଏବେ ଆମେ କାଢ଼ି ନେବା ଆଉ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇକି ପିଆଜକୁ ଦେଇଦେବା। ପିଆଜକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା ଆଉ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ମସଲାକୁ ଏଇଥିରେ ଦେଇଦେବା ଆଉ ମସଲାକୁ ଭଲ ଭାବରେ ଭାଜିବା। ତାପରେ ଏଇ ଷ୍ଟେଜ୍ରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଇଠି ଆମେ ଦେବା ହଳଦୀ ପାଉଡ଼ର, କାଶ୍ମୀର ପାଉଡ଼ର ଆଉ ଜିରା ଲଙ୍କା ପାଉଡ଼ର ଆଉ ସାହି ପନିର ମସଲାକୁ ଏଇଠି ଦେଇଦେବା ଆଉ ଭଲ ଭାବରେ ମସଲାକୁ ଭାଜି ନେବା। ମସଲା ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ପକାଇବା ବଟର୍। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବଟର୍କୁ ଆଡ଼୍ କରିଦେଲି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁ ପନିର ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରିକି ରଖିଥିଲେ, ସେଇଗୁଡ଼ାକୁ ଆମେ ମସଲାରେ ପକାଇଦେବା ଆଉ ଭଲ ଭାବରେ କଷି ନେବା। ଆଉ ଭଲ ଭାବରେ ମସଲାକୁ ଏପଟ ସେପଟ କରିକି କଷି ସାରିଲା ପରେ କିଛି ପାଣି ଆଡ଼୍ କରିବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫ୍ଲେମ୍କୁ ହାଇ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆମ ପନିର ବଟର୍ ମସଲା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଗାର୍ନିସ୍ କରିନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ପନିର ବଟର୍ ମସଲା। ନାନ୍ ହଉ କି ରୁଟି, ଯେଉଁଥିରେ ବି ଖାଇବେ ପୁରା ମଜା ଆସିଯିବ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇକି। ସେଥିପର୍ଯ୍ୟନ୍ତ ରହିଲି। Tata, bye bye.